ପୁଣି ଜବତ ହେଲା ଗଞ୍ଜେଇ ଗାଡି। ଗଞ୍ଜେଇ ମାଫିଆ ଗାଡି ଛାଡି ଫେରାର। ଗଜପତି ଜିଲ୍ଲା ଅଡପା ପୋଲିସ ଭାଲିପଙ୍କ ଗ୍ରାମ ରାସ୍ତାରେ ପେଟ୍ରୋଲିଂ କଲାବେଳେ ଏକ ମାକ୍ସ ପିକ ଗାଡିରେ ଚାଲାଣ ହେଉଥିବା ଗଞ୍ଜେଇ ଜବତ କରିଛି। ଏହାସହ ଗଞ୍ଜେଇ ଗାଡିକୁ ସୁରକ୍ଷା ଦେଉଥିବା ଦୁଇଟି ବାଇକ୍ ମଧ୍ୟ ଜବତ କରାଯାଇଛି। ପୋଲିସକୁ ଦେଖି ଚାଲାଣକାରୀମାନେ ଜଙ୍ଗଲ ମଧ୍ୟକୁ ଚମ୍ପଟ ମାରିଥିଲେ। ପୋଲିସ ଉକ୍ତ ଗାଡିରୁ 816 kg 100 g ଗଞ୍ଜେଇ ଜବତ କରିଛି। ଜବତ ଗଞ୍ଜେଇର ମୂଲ୍ୟ 48 lakh ହେବ ବୋଲି ଜଣାପଡ଼ିଛି। କେସ୍ ନମ୍ବର 126/23 ମାମଲା ରୁଜୁ କରି ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।